ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. ଚାଲନ୍ତୁ, ଆମେ ଆଜି ଗୋଟେ ନନଭେଜ୍ ଥାଳିର ପ୍ରିପାରେସନ୍ କରିବା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ଅଣ୍ଡା ଆଉ ଆଳୁକୁ ଭଲ ଭାବରେ ସିଝେଇ ନେଇଛି। ଏବେ ଅଣ୍ଡାକୁ ଛୁରୀ ସାହାଯ୍ୟରେ ମଝିରୁ କଟିଂ କରିଦେବା। ଏବେ ଗୋଟିଏ ପ୍ୟାନରେ ତେଲ ଦେଇକି ଆମେ ସେଥିରେ ଅଣ୍ଡାକୁ ଭାଜି ନେବା। ଅଣ୍ଡାକୁ ଭାଜିବା ପାଇଁ ସେଥିରେ ଆମେ ହଳଦୀ ଦେଇଦେବା। ଆପଣମାନେ ଚାହିଁଲେ ମଧ୍ୟ ଲଙ୍କା ଗୁଣ୍ଡ ଦେଇ ତାକୁ ଭାଜି ପାରିବେ। ଅଣ୍ଡାର କଲର୍ ଏବେ ଚେଞ୍ଜ ହେଇ ଆସିଲାଣି। ଏଠି ଆମ ଅଣ୍ଡା ଭଲ ଭାବରେ ଭାଜି ହୋଇସାରିଲାଣି। ଏବେ ଅଣ୍ଡାକୁ ଆମେ କାଢ଼ି ନେବା ଆଉ ଆମେ କାଟିକି ରଖିଥିବା ଆଳୁକୁ ମଧ୍ୟ ସେଥିରେ ଭାଜି ନେବା। ଏବେ ଗୋଟିଏ କଡ଼େଇ ନେବା। କଡ଼େଇ ଗରମ ହେଇସାରିଲା ପରେ ସେଥିରେ ଆମେ ସୋରିଷ ତେଲ ଦେବା ଆଉ ସେଥିରେ କିଛି ଜିରା ଦେଇକି ତାକୁ ମଧ୍ୟ ଫୁଟେଇ ନେବା। ଏବେ ସେଥିରେ ତେଜପତ୍ର ଆଉ ପିଆଜ ଦେଇ ତାକୁ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ଆମର ପିଆଜ ଲାଲ ହୋଇସାରିଲାଣି। ଏବେ ସେଥିରେ ଅଦା ରସୁଣର ପେଷ୍ଟକୁ ଦେଇଦେବା। ଏଠି ମୁଁ 1ରୁ 2 ଚାମଚ ଅଦା ରସୁଣର ପେଷ୍ଟ ଦେଇଛି। ଏବେ ସେଥିରେ ଆମେ ଗୁଣ୍ଡ ମସଲା ଆଡ଼୍ କରିଦେବା। ଫାର୍ଷ୍ଟ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଆଉ ହାଫ୍ ଚାମଚ ଲୁଣ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ମସଲା ସିଝିବା ପାଇଁ ସେଥିରେ କିଛି ପାଣି ଦେଇକି ତାକୁ ଭଲ ଭାବରେ କଷି ନେବା। ଏବେ ସେଥିରେ ହାଫ୍ ଚାମଚ ଗରମ ମସଲା ଦେବା ଆଉ ଅଳ୍ପ କିଛି ଟମାଟୋ ଦେଇକି ତାକୁ ଭଲ ଭାବରେ କଷିଦେବା। ଏବେ ମସଲାକୁ କଭର କରିକି କିଛି ସମୟ କଷି ନେବା। ଏଠି ଦେଖିପାରୁଥିବେ, ଆମ ମସଲାରୁ ତେଲ ବାହାରି ଆସିଲାଣି। ଏବେ ସେଥିରେ କିଛି କସୁରୀ ମେଥି ଦେଇକି ତାକୁ ମଧ୍ୟ ଭଲ ଭାବରେ କଷି ନେବା। ଏଠି ଆମ ମସଲା ଭଲ ଭାବରେ କଷି ହୋଇସାରିଲାଣି। ଆମେ ସିଝେଇ ରଖିଥିବା ଆଳୁ ମଧ୍ୟରୁ କିଛି ଆଳୁ ଆମେ ଭାଜି ନଥିଲେ, ସେଇ ସିଝା ଆଳୁକୁ ତାକୁ ହାତରେ କ୍ରସ୍ କରିକି ମସଲାରେ ପକାଇଦେବା। ଆଉ ଭାଜିକି ରଖିଥିବା ସିଝା ଆଳୁକୁ ମଧ୍ୟ ପକାଇଦେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଳୁ ଆମର ଭଲ ଭାବରେ କଷି ହେଇସାରିଲାଣି। ଏବେ ଆମେ ସେଥିରେ ପାଣିକୁ ଆଡ଼୍ କରିଦେବା ଆଉ ତାକୁ କଭର ଦେଇକି କିଛି ସମୟ ଆପଣମାନେ ଏହି ଅଣ୍ଡା କରିକୁ ରୁଟି, ଭାତ, ପରଟା, ଆପଣଙ୍କ ମନପସନ୍ଦ ଜିନିଷ ସହିତ ଲଗେଇ ଖାଇପାରିବେ। ଏଠି ଆମର ଅଣ୍ଡା କରି ଭଲ ଭାବରେ ରେଡ଼ି ହୋଇଯାଇଛି। ଏବେ ତାକୁ ଆମେ କାଢ଼ି ନେବା। ଏବେ ଆମେ ଟମାଟୋ ଖଟା ତିଆରି କରିବା। ସେଥିପାଇଁ ଗୋଟେ କଡ଼େଇ ନେଇ, କଡ଼େଇ ଗରମ ହେଇସାରିଲା ପରେ ସେଥିରେ 3ରୁ 4 ଚାମଚ ତେଲକୁ ଦେଇଦେବା। ଏବେ ତେଲ ଗରମ ହେଇସାରିଲା ପରେ ସେଥିରେ 1ରୁ 2ଟି ତେଜପତ୍ର, ଫୁଟଣ, ଶୁଖିଲା ଲଙ୍କା ଆଉ କିଛି କ୍ରସ୍ କରିକି ରଖିଥିବା ଅଦା ଆଉ ଭୃସଙ୍ଗା ପତ୍ରକୁ ଦେଇ ତାକୁ ଭଲ ଭାବରେ ଭାଜି ନେବା। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ସେଥିରେ ଆଡ଼୍ କରିଦେବା। ଏବେ ଟମାଟୋରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଭାଜିକି ରଖିଥିବା ଜିରା ଗୁଣ୍ଡ ଆଉ ହାଫ୍ ଚାମଚ ଲୁଣକୁ ଦେଇକି ତାକୁ ଭଲ ଭାବରେ କଷି ନେବା। ଏବେ ଟମାଟୋକୁ ସିଝିବା ପାଇଁ ତାକୁ କଭର କରିକି କିଛି ସମୟ କୁକ୍ ହେବା ପାଇଁ ଛାଡ଼ି ନେବା। ଏଠି ଆମର ଟମାଟୋ ସିଝି ଆସିଲାଣି। ଏବେ ତାକୁ ଆଉ କିଛି ସମୟ ଭଲ ଭାବରେ କଷି ନେବା, ଯେମିତିକି ଟମାଟୋ ଆମର ବହୁତ ଭଲ ଭାବରେ ସିଝିଯିବ। ତାକୁ ଆଉ କିଛି ସମୟ ମଧ୍ୟ କୁକ୍ ହେବା ପାଇଁ ଛାଡ଼ିଦେବା। ଏଠି ଦେଖିପାରୁଥିବେ, ଆମ ଟମାଟୋ ଭଲ ଭାବରେ ସିଝି ଆସିଲାଣି। ଏବେ ସେଥିରେ ଆମେ ପାଣିକୁ ଆଡ଼୍ କରିଦେବା ଆଉ କିଛି ଆବଶ୍ୟକ ପରିମାଣର ଚିନି ଆଉ ଧନିଆ ପତ୍ର ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଠି ଆମର ଟମାଟୋ ଖଟା ଭଲ ଭାବରେ ରେଡ଼ି ହୋଇଯାଇଛି। ଏବେ ଆମେ ମାଛ ଭଜା ତିଆରି କରିବା ପାଇଁ କିଛି ମାଛ ନେବା। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଲୁଣ ଆଉ କିଛି ମଷ୍ଟାର୍ଡ଼ ପେଷ୍ଟକୁ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ମାଛକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଗୋଟେ ପଲମରେ ତେଲ ଦେଇଦେବା ଆଉ ମାଛକୁ ସେଥିରେ ଭାଜି ନେବା। ଏଠି ଆମର ମାଛ ଭଲ ଭାବରେ କୁକ୍ ହେଇସାରିଲାଣି। ଏବେ ତାକୁ ମଧ୍ୟ କାଢ଼ି ନେବା। ଏବେ ଆମେ ପ୍ଲେଟିଂ କରିଦେବା। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଛି, please like, share and subscribe କରିବାକୁ ଜମାରୁ ବି ଭୁଲିବେନି। Thank you.